ଓମ୍ ସାଇରାମ। ଆଜିର ବାବାଙ୍କ ସନ୍ଦେଶଟି ହେଉଛି, ଆମେ ବଞ୍ଚିଥିବା ପର୍ଯ୍ୟନ୍ତ କହିଥାଉ ଏଇଟା ତୋର, ଏଇଟା ମୋର। ଯେତେବେଳେ ଏ ଦୁନିଆରୁ ଚାଲିଯିବା, ସେତେବେଳେ କିଛି ତୋର ଥାଏ ନା କିଛି ମୋର ଥାଏ। ତୋର ମୋର ସମ୍ପର୍କ କେବଳ ତୋର ବୋଲି କହିଲେ ହେବନି। ଆମେ ଯାହାଙ୍କ ଦୟାରୁ ଏ ମଣିଷ ଜୀବନ ପାଇଛନ୍ତି, ସେ ହେଲେ ମାଲିକ। ସିଏ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ଆମେମାନେ ସମସ୍ତେ ହେଲେ ତାଙ୍କ ପିଲା। ତା ମାନେ ସମସ୍ତଙ୍କ ସହିତ କିଛି ପରୋକ୍ଷ ଭାବରେ ଆମର ସମ୍ପର୍କ ଅଛି। ତେଣୁ ନିଜ ନିଜ ଭିତରେ ଶତ୍ରୁତା କରନି। ମଣିଷ ହେଇ ମଣିଷକୁ ସାହାଯ୍ୟ କରିବା ହିଁ ମଣିଷ ପଣିଆ ହେଇଥାଏ। କାହାକୁ ବି ଖାଲରେ ପକାଇବା ପାଇଁ ଚେଷ୍ଟା କର ନାହିଁ, ନହେଲେ ତୁମେ ସେଇ ଖାଲରେ ପଡ଼ିବ। ଭଲ କର୍ମର ଫଳ ସବୁବେଳେ ଭଲ, ଆଉ ଖରାପ କର୍ମ ଫଳ ସବୁବେଳେ ଖରାପ ହୋଇଥାଏ। ତୁମେ ଯେତେ ପୂଜା ଅର୍ଚ୍ଚନା କରୁଥାଅ ନା କାହିଁକି, ଯଦି ତୁମ କର୍ମଫଳ ଠିକ୍ ନଥାଏ ତ କେବେ ବି ଶାନ୍ତି ମିଳିବନି। ଅନ୍ୟର ଭଲ ଚିନ୍ତା କର, ଅନ୍ୟକୁ ସାହାଯ୍ୟ କର। ଅନ୍ୟକୁ ସାହାଯ୍ୟ କରିବା ବଦଳରେ ମାଲିକ ଆମକୁ 100 ଗୁଣ ସାହାଯ୍ୟ କରିବେ। ହିଂସା, ଅହଙ୍କାର, ଘୃଣା ଏସବୁ ତ୍ୟାଗ କର। ସମସ୍ତେ ମିଳିମିଶି ରୁହ, ଖୁସିରେ ରୁହ।